ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିଛି ମସଲା ମାଛ ଭଜା। ମୁଁ ମାଛ ଗୁଡ଼ିକ ପ୍ରଥମେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ସେଇ ମାଛର ମଝି ଅଂଶକୁ ମୁଁ ଏମିତି 2-3 ଥର କାଟିଲି। କାଟିବା ଦ୍ୱାରା ଆମେ ଯେତେବେଳେ ମସଲା ଗୋଳେଇବା, ମସଲା ଗୁଡ଼ିକ ମାଛ ଭିତରକୁ ଭଲ ଭାବେ ଯିବ। ଦେଖନ୍ତୁ, ସବୁ ମାଛ ଗୁଡ଼ିକୁ ମୁଁ ଏମିତି ଏଇଭଳି ଭାବେ କାଟିନେଲି। ତାପରେ ମାଛର ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମସଲା ପ୍ରସ୍ତୁତ କଲି। ମସଲାରେ ନେଇଛି ଗୋଟେ ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ, 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେଇ ମସଲାକୁ ମାଛ ଉପରକୁ ମୁଁ ପକାଇଦେଲି। ତାପରେ 1 ଚାମଚ ସୋରିଷ ତେଲ ଦେଇଦେଲି। ଏବେ ମାଛରେ ଲୁଣ, ମସଲା ଆଉ ତେଲ ସବୁ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଗୋଟେ କାଗଜ ଲେମ୍ବୁକୁ କାଟି ରଖିବା। କାଗଜ ଲେମ୍ବୁର ଗୋଟେ ଫାଳକୁ ଆମେ ମାଛରେ ଦେଇଦେବା, ମାଛର ସ୍ୱାଦ ଭଲ ଆସିବ। ଦେଖନ୍ତୁ, ଏଇଭଳି ଭାବେ ଦେଇଦେବେ। ମାଛକୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ରେ କେବଳ ସୋରିଷ ତେଲ ହିଁ ଦେବା। ଏବେ ଦେଖନ୍ତୁ, ସୋରିଷ ତେଲ ଗରମ ହେଇ ଆସିଲାଣି। ଆମେ ଗୋଟି ଗୋଟି କରି ମାଛକୁ ସବୁ ଭଲ ଭାବେ କଡ଼ା ଭଜା ଟିକେ କରିବା। ମାଛ ଭଜା ଟିକେ କଡ଼ା ହେଲେ ଭଲ ଲାଗେ, ନହେଲେ ପଚପଚିଆ ଲାଗିବ, ଯେଉଁଟାକି ନରମ ଲାଗିବ, ଛୋଟ ମାଛ ନା। ଏବେ ଆମର ମାଛ ଭଜା ହେଇଗଲାଣି। ଆପଣଙ୍କୁ ଏହି ମସଲା ମାଛ ଭଜା, ଅତି କମ୍ ସମୟରେ ଏହି ମସଲା ମାଛ ଭଜାର ରେସିପିଟି କିପରି ଲାଗିଲା, ଆମକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏବେ ମାଛ ଗୁଡ଼ିକ ଆମର ଭାଜି ହେଇଗଲାଣି। ଆମେ ତାକୁ ପ୍ଲେଟିଂ କରିନେବା। ଗୋଟେ ପ୍ଲେଟ୍ରେ ମାଛ କାଢ଼ି ତା ଦେହରେ ଗୋଟେ ଲେମ୍ବୁ ଆଉ ଗୋଟେ ପିଆଜ, କିଛି ଧନିଆ ପତ୍ର ଦେଇକି